ସାର୍ ନମସ୍କାର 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 କାଲି ଯୋଉ ପୋଖରୀ କଥା କହୁଥିଲି ସେଇ ପୋଖରୀ ହେଲା ଏଇଟା ଟିକେ ପାଣି ଏବେ ବର୍ଷା ହେଇ ପାଣି ସାଇଡ୍ ଫାଇଡ୍ ଟିକେ ଅଳ୍ପ ଅଳ୍ପ ଘାସ ଫାସ ହେଇଛି କଣ କେମିତି ହବ ଟିକେ ବର୍ଷା ପରେ କେମିତି କଣ ଟିକେ ହବ ଟିକେ କହିଲେ ମୁଁ ତ ସକାଳୁ ଅପେକ୍ଷା କରିଲି ଆପଣ ଏବେ ଆସି ପହଞ୍ଚୁଛନ୍ତି ଆମର ପୋଖରୀଟା ଶୁଖୁନି ଆଜ୍ଞା ତାକୁ ପୁଣି କେମିତି କଣ କରାଯିବ ତେଣୁ ଯୋଉ ପାଣି ଥିବା ପୋଖରୀ କଥା କହୁଥିଲେ ସେ ଜାଗାରେ କେମିତି ପ୍ରସ୍ତୁତି କରିବେ ଭଲ ପ୍ରଶ୍ନଟି ବର୍ତ୍ତମାନ ଆମର ତ ବର୍ଷା ଦିନ ଆରମ୍ଭ ହେଇଗଲା ବର୍ତ୍ତମାନ ଦଳ ଗୁଡା ଆଗେ ସଫା କରିଦିଅନ୍ତୁ ଦଳ ସଫା ନ କଲେ ଏଠି କୋଚିଆ କଇଁଚ ଗେଣ୍ଡା ଆପଣଙ୍କର ସରୀସୃପ ସାପ ଦଣ୍ଡ ଏମାନେ ସବୁ ଜାଳ ଖାଇଯିବେ ଜାଳ ମାନେ ଚାରିପଟ ବୁଲିବେ ହଁ ଇଏ ଘାସ ଗୁଡା ସବୁ ସଫା କରିଦେବେ ସଫା କରିସାରିଲା ପରେ ତାକୁ ଚୁନ ମାରିଦେବେ ଚାରିପଟ ଯାକ ପୋଖରୀ ଚୁନ ମାରିବା ସାଙ୍ଗରେ ଆଡ଼ୁରେ ବି ଚୁନ ମରା ହବ ବାସ୍ ଏମିତି ଅପାରି ସଫା କରିଦେଲେ ଆଉ ସେସବୁର ଭୟ ରହିବ ନାହିଁ ତାକୁ ସଫା କରିବା ସାଙ୍ଗରେ ଆଡ଼ିରୁ ତିନିରୁ ପାଞ୍ଚ ଫୁଟ ପର୍ଯ୍ୟନ୍ତ ଯେତିକି ଆଡ଼ି ରହୁଛି ତାକୁ ବି ଆପଣ ତାଞ୍ଚିକିରି ସଫା କରିଦେବେ ଘାସ ଗୁଡା ଆକୁ ସଫା ନ କଲେ କଣ ହବ ସେ ଯୋଉ ସାପ ବାପ ସେଇଠି ଆଶ୍ରୟ ନେବେ ଏବଂ ପାଣିରେ ପଶିକିରି ଆପଣ ଆଳୁକୁ ଖାଇଯିବେ ତେଣୁ ବେଶୀ ଧ୍ୟାନ ଦେବେ ପୋଖରୀ ସାଙ୍ଗରେ ଉପର ମଧ୍ୟ ପରିଷ୍କାର ରଖିବେ ବର୍ତ୍ତମାନ ଆପଣ ମାନଙ୍କ ପାଇଁ ପ୍ରଶ୍ନଟି ହେଉଛି ପୋଖରୀ ମଧ୍ୟରେ ବା ପୋଖରୀ ହୁଡ଼ରେ ଦଳ ବା ଘାସ ରହିଲେ କ'ଣ କ୍ଷତି ହେବ ଏହାର ସଠିକ୍ ଉତ୍ତରଟି ହେଉଛି ପୋଖରୀ ମଧ୍ୟରେ ବା ପୋଖରୀ ହୁଡ଼ରେ ଦଳ ବା ଘାସ ରହିଲେ କୋଚିଆ ବେଙ୍ଗ କଇଁଛ ଓ ଅନ୍ୟାନ୍ୟ ସରୀସୃପମାନେ ସେଥିରେ ଲୁଚି ରହି ଜାଳ ମାନଙ୍କୁ ଖାଇଯିବେ ଆମର ଯୋଉ ପାଣି ପୋଖରୀ 3.5 ଫୁଟ ଅଛି ହେଲା କି ଏଥିରେ ତ ସେ କଣ୍ଟିଆ କଉ ଶେଉଳ ଶିକାରୀ ମାଛ ବି ବହୁତ ଅଛି ଆକୁ କେମିତି କଣ ପୁଣି ମରାଯିବ ଏଇଟାକୁ ମାରିବା ପାଇଁ 2 ପ୍ରକାର ଉପାୟ ଅବଲମ୍ବନ କରାଯାଏ ବିଭିନ୍ନ ପ୍ରକାର ଅଛି ଆମକୁ ସୁବିଧା ହଉଛି ଆମ ପୋଖରୀ ପାଇଁ ଆମ ମ୍ୟାନେଜମେଣ୍ଟ ପାଇଁ ଗୋଟେ ହଉଛି ବ୍ଲିଚିଂ କ୍ଲୋରିନେସନ ଦ୍ୱାରା ଶିକାରୀ ମାଛ ମରାଯାଏ ଆଉ ଗୋଟେ ହଉଛି ମହୁଲ ପିଡ଼ିଆ ମହୁଲ ପିଡ଼ାରେ ଆମର ବିଶେଷ ଉପକାର ମିଳିଥାଏ ମାଟିର ଉର୍ବରତା ବଢ଼ିବା ପାଇଁ ସହଯୋଗ କରେ ପ୍ଲାଙ୍କଟନ ପାଇଁ ଏବଂ ସାପଲିନ ଯୋଉ ବିଷାକ୍ତ ଗୁଣ ଅଛି ତାଦ୍ୱାରା ଆମର ଶିକାରୀ ମାଛ ସବୁ ମରିଯିବେ ଏବଂ ଅବଶିଷ୍ଟ ଯାହା ରହିଲା ସେଟା ଆପଣ ମାଟିର ଉର୍ବରତା ବଢ଼ାଇବା ସାଙ୍ଗରେ ପ୍ଲାଙ୍କଟନ ତିଆରି କରେ ବର୍ତ୍ତମାନ ଆପଣମାନଙ୍କ ପାଇଁ ପ୍ରଶ୍ନଟି ରହିଛି ପୋଖରୀରୁ ଶିକାରୀ ମାଛ ମାନଙ୍କୁ କିପରି ମାରିବା ଏହାର ସଠିକ୍ ଉତ୍ତରଟି ହେଉଛି ମହୁଲ ପିଡ଼ିଆ ବ୍ୟବହାର କରି ଆମେ ପୋଖରୀରୁ ଶିକାରୀ ମାଛ ମାନଙ୍କୁ ମାରିପାରିବା ଏଇଟା ପିଡ଼ିଆ କେତେ ଲାଗିବ ଏଇ ପୋଖରୀରେ ପିଡ଼ିଆ ମାରିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଇଏ ପୋଖରୀର ୱାଟର ସ୍ପ୍ରେଡ୍ ଏରିଆ ପାଣିର ଚାଷ ଏରିଆଟା କେତେ ଏଇଟା ଗୋଟିଏ ଏକର ହବ ପାଣି ଏରିଆ ଗୋଟିଏ ଏକର ପାଣି ଏରିଆ ଗୋଟିଏ ଏକର ହେଲେ କେତେ ପାଣି ଅଛି ଏ ପୋଖରୀରେ ଏଇଟା ମାନେ ଗଭୀରତା ପାଣି କେତେ ବର୍ତ୍ତମାନ ଅଛି ଏଇଟା 3 ଫୁଟ 3.5 ଫୁଟ ଅଛି ବର୍ତ୍ତମାନ ଆପଣ ପୋଖରୀରେ 100 ସେଣ୍ଟିମିଟର ପାଣି ଅଛି ବା ଗୋଟେ ମିଟର ପାଣି ଅଛି ଗୋଟେ ଏକରରେ ଗୋଟିଏ ମିଟର ପାଣି ଯଦି ଥିବ ତାହେଲେ ଆପଣଙ୍କୁ 800 କେଜି ମହୁଲ ପିଡ଼ିଆ ଆବଶ୍ୟକ ଅଛି ଯଦି ଏଇ ଜାଗାରେ କମ୍ ପାଣି ଥାଆନ୍ତା ସେତିକି ମାଛ ମାରିବାକୁ ଆପଣଙ୍କୁ ଡୋଜ୍ କମ୍ ଯିଏ ଦେବାକୁ ପଡ଼ିଥାନ୍ତା ସେଇ ଅନୁପାତରେ ଆପଣ କମେଇକିରି ଦେବେ ଯେହେତୁ ଗୋଟେ ମିଟର ଅଛି ଆପଣ 800 କେଜି ପର୍ଯ୍ୟନ୍ତ ଆପଣ ଦେଇପାରିବେ ବର୍ତ୍ତମାନ ମହୁଲ ପିଡ଼ିଆଟାକୁ ଆପଣ ମାରିକିରି ଦେଖନ୍ତୁ ବର୍ତ୍ତମାନ କୁଣ୍ଡିଆକୁ କାଢ଼ିକିରି ଚକଡ଼ିକିରି ପୋଖରୀ ସବୁଆଡ଼େ ସମାନ ହିସାବରେ ମାରିଦିଅନ୍ତୁ ମାରିଦେଲେ କଣ ହବ କି ଇଏ 2-3 ଦିନ ଭିତରେ ତାର ମାଛ ମାରିବା କାମ ଆରମ୍ଭ କରିଦେବ ତାର ଯୋଉ 7% ଅଛି ସିଏ ମାଛ ମାନଙ୍କୁ ମାରିବା ଆରମ୍ଭ କରିଦେବ ତାପରେ ମାଛକୁ ପରିଷ୍କାର କରି ଛାଣିଦେବେ ବର୍ତ୍ତମାନ ଆପଣ ପାଣିରେ ଯୋଉ ବିଷ ପ୍ରକ୍ରିୟା ରହିଲା ମହୁଲ ପିଡ଼ିଆର 7% ସେଟା ଆପଣଙ୍କର 15-20 ଦିନ ବଳବତ୍ତର ରହିବ ଯାହାଫଳରେ କି ଆପଣ ଯୋଉ ଛୋଟ ଜାଳ ଆଣି ଛାଡ଼ିବେ ସେ ବିଷ ପ୍ରକ୍ରିୟାରେ ବି ମରିଯିବେ ତେଣୁ ଆପଣଙ୍କୁ 15-20 ଦିନ ଅପେକ୍ଷା କରିବାକୁ ପଡିବ ତିନି ସପ୍ତାହ ପରେ ଆପଣ ଜାଳ ଛାଡ଼ିବା ପାଇଁ ଇଲିଜିବୁଲ ହେବେ କିନ୍ତୁ ବର୍ତ୍ତମାନ କଣ ହଉଛି ନା ଚୁନର ଆବଶ୍ୟକ ଅଛି ଯେହେତୁ ଏଦିନ ଆପଣଙ୍କର ମହୁଲ ପିଡ଼ିଆ ମାରିଛନ୍ତି ଆଉ 3-4 ଦିନ ଆପଣ ଅପେକ୍ଷା କରିବାକୁ ପଡିବ ଚୁନ ମାରିବା ପାଇଁ ଏବଂ 15 ଦିନ ପରେ ଆମେ ସାର ଓ ଗୋବର ତାର ଯୋଉ ପ୍ଲାଙ୍କଟନ ପାଇଁ ଅବଶିଷ୍ଟ ଜିନିଷ ଆମେ ବ୍ୟବହାର କରିପାରିବା ବର୍ତ୍ତମାନ ଏ ଚୁନ କଣ କରିବେ ଏଇଟାକୁ ପାଣିର ସବୁଆଡ଼େ ପୋଖରୀରେ ସବୁଆଡ଼େ 100 ଲିଟର ପାଣିରେ ଗୋଳେଇକିରି ସବୁଆଡେ ସମାନ ହିସାବରେ ସେଟା ଆପଣ ମାରି ନିଅନ୍ତୁ ଚୁନଟା କାହିଁକି ସାର୍ ପଡୁଛି ଚୁନ ନ ପକେଇଲେ ଚଳିବନି ହଁ ଚୁନଟା ପକେଇଲେ କଣ ହବ କି ପାଣି ଏକରେ ବିଶୋଧନ ହବ ପାଣିରେ ଥିବା ଜୀବାଣୁ କିଛି ମରିବେ
ପାଣିରେ ଅମ୍ଳତା ଥାଏ, ଅମ୍ଳତ୍ୱ ବିଶିଷ୍ଟ ପାଣିରେ ମାଛ ବଢ଼ନ୍ତି ନାହିଁ, ବା ତାଙ୍କର ଫୁଙ୍ଗାଲ ଡିଜିଜ୍ ହୁଏ, କ୍ୟାଲସିୟମ୍ ସର୍ଟ ଏଗୁଡ଼ା ସବୁ ହବ। ଚୁନ ମାରିଲେ କ'ଣ ହବ ନା, ପାଣିର ଅମ୍ଳତ୍ୱ ହାର କମିକିରି ସେଇଟା ଆଲକାଲିନିଟି ବା ଖାରତ ବିଶିଷ୍ଟ ହବ। ଖାରତ ବିଶିଷ୍ଟ ପାଣିରେ ମାଛ ଭଲ ବଢ଼ନ୍ତି, ତାଙ୍କର ହଜମ ହୁଏ ଏବଂ ତାଙ୍କର ସେଲ୍ ବା ତାଙ୍କର ଯେଉଁ କାତି ଟାଣ ରହେ ଏବଂ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ବଢ଼ିବାରେ ସହାୟକ ହୋଇଥାଏ। ଆଉ ମାଟିଟା ଏବଂ ପାଣିର ଦୁଇଟା ଉଭୟ ଭଲ ରହେ। ବର୍ତ୍ତମାନ ବାବେ ମହୁଳ ପିଡ଼ାଟା ମାରିବା ହେଇଗଲା ଆପଣଙ୍କର, ସେଇଟା ହେଇଗଲା 8-9 ଦିନ ହେଇଗଲା। ଆଉ 2 ଦିନ ଭିତରେ ଆପଣ ଗୋବର, ଇଏ ପୋଖରୀ ହେଲା ଆପଣଙ୍କର ଗୋଟେ ଏକର 2 କ୍ୱିଣ୍ଟାଲ ଗୋବର, ୟୁରିଆ 20 କିଲୋ, ସିଙ୍ଗିଲ ସୁପର 30 କିଲୋ ଏବଂ ବାଦାମ, ବାଦାମ ପିଡ଼ିଆ ତାକୁ 10 କିଲୋ, ତା ଦେହରେ ଭିଜେଇକିରି ଗୋଟେ ଜୁସ୍ ତିଆରି କରନ୍ତୁ। ସେଇଟା କିଛି ଦିନ ରହିଗଲା ପରେ ସେଇଟା ଗୋଟେ ଖାତ କରିଦେବେ, ବଡ଼ ଖାତ ବାଲି ଜାଗାରେ, ସେ ଜାଗାରେ ଗୋବର ପକେଇଦେବେ ଚକଡ଼ିକିରି, ପାଣି ଗୁଡ଼ା ସିପେଇ ଦେଇଯିବ, ଗୋବର ମୁଣ୍ଡା ହେଇଯିବ। ତା ଭିତରେ କ'ଣ କରିବେ ନା, ଆପଣ ୟୁରିଆ 20 କିଲୋ, ସିଙ୍ଗିଲ ସୁପର 30 କିଲୋ ଗୋବର ଭିତରେ, ଆଉ ବାଦାମ ପିଡ଼ିଆ 10 କିଲୋ, ଆକୁ ପୁରେଇକିରି କମ୍ପୋଷ୍ଟ କରି ନେଲେ 2-4 ଦିନ ଭିତରେ ସିଏ ତାର ସବୁ ସଢ଼ିଯିବ। ସଢ଼ିଗଲା ପରେ ତା ଦେହରେ 10-15 କିଲୋ ଭଳିକିଲେ ମାରିଦେଇକିରି ଗୋବର ଦେହରେ 10 କିଲୋ ମାରିଲେ ଭଲ। ଗୋବରଟା ଯେହେତୁ ଆପଣଙ୍କର ଏସିଡ଼ିଟି, ତେଣୁ ଏସିଡ଼ିଟି କାଟିବା ପାଇଁ ଆମକୁ ଚୁନର ଆବଶ୍ୟକ ଅଛି। ତା ଦେହରେ ଜୀବାଣୁ ଥିବେ, ଭୂତାଣୁ ଥିବେ, ତେଣୁ ସିଏ ବି ମରିଯିବେ। 10-15 କିଲୋ ଭଳିଆ ବି ମାରିପାରିଲେ ମାରିଲେ ଚଳିବ। ତେଣୁ ସେ ଚୁନକୁ ସବୁ ଏକାଠି କରିକିରି ଗୋବରକୁ ଆଉ ସାରକୁ ସବୁ ଚକଡ଼ିକିରି ତାକୁ ରଖିଦେବେ। 3-4 ଦିନ ପରେ ଆପଣ ମହୁଲ ପିଡ଼ିଆର ଯେତେବେଳେ 15 ଦିନ ହେଇଯିବ ମାରିବାର, 15 ଦିନ ଆଜିକି 10 ଦିନ ହେଇଛି, ଆଉ 5 ଦିନ ପରେ ଆପଣ ସେଟାକୁ ଜୁସ୍ଟା ତିଆରି ହେଇଥିବ, ତାକୁ 200 ଲିଟର ପାଣିରେ ଗୋଳେଇ ପୋଖର ସବୁଆଡ଼େ ସମାନ ହିସାବରେ ସ୍ପ୍ରେ କରିଦେବେ। ସେ ଯୋଉ ଗୋବର 2 କ୍ୱିଣ୍ଟାଲ ସାଙ୍ଗରେ ଆକୁ କରିଥିବେ, ଭିଜେଇଥିବେ, ଆକୁ 2 କିସ୍ତି କରି ମାରିବେ। ପ୍ରଥମ କିସ୍ତି ମାରିବେ, ଏଇଟା ଦିନ 9-10 ଭିତରେ ମାରିବେ, ଏତେ ଖରା ଥିଲା ବେଳେ। ଆଉ ଗୋଟେ ଡୋଜ୍ 2 ଦିନ ପରେ, 2 ଦିନ ପରେ ସେଇ ସମାନୁପାତିକ ପରିମାଣକୁ ନେଇକିରି ଏବଂ ଏଇ ଯୋଉ ଗୋବର ସାରକୁ ମାରିଦେଲା ପରେ ଆପଣ ଛୋଟ ଜାଳ ପାଇଁ ପ୍ରାକୃତିକ ଖାଦ୍ୟ ବା ପ୍ଲାଙ୍କଟନ ବା ଉଦ୍ଭିଦ ପ୍ଲବ, ଜୀବ ପ୍ଲବ ଏମାନେ ସବୁ ତିଆରି ହେଇଯିବେ ତାଙ୍କ ଖାଇବା ପାଇଁ, ଏବଂ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଏବଂ କମ୍ ଦିନ ଭିତରେ ଉପଯୁକ୍ତ ଖାଦ୍ୟ ପାଇକିରି ବଢ଼ିବା ଆରମ୍ଭ କରିବେ। ଏଇ ଯୋଉଟା କହିଲେ ଧର ଆମର ମହୁଲ ପିଡ଼ିଆ ମାରିବାର ହେଇଗଲା 8-9 ଦିନ, ତାପରେ ଚୁନମର ହେଲା, ଏଇଟାକୁ ଖାତ କରି ଭିଜେଇକି ସବୁ ମିଶେଇକି 2 ଥର କେମିତି କେମିତି ମରା ହବ, ମାନେ ଯୋଉ 2 ଦିନ ଛାଡିକି ଗୋଟେ ଡୋଜ୍ ଦେଇଦେବେ, ସେଇଟାକୁ 50% ଅଧା ମାରିଦେବେ ଆଜି ମାରିଲେ, ଆଉ 2 ଦିନ ଛାଡିକିରି ଆଉ ଗୋଟେ ଡୋଜ୍ ଦେବେ। ସେତେବେଳକୁ ଆଉ ଟିକେ ଟ୍ରାନ୍ସପରେନ୍ସି ଦେଖିବେ ସେଚିଡିକ୍ସ ମାଧ୍ୟମରେ, ଯଦି ଆପଣଙ୍କର ହେଇଯାଇଥାଏ ତାହେଲେ ତାକୁ ଖାଦ୍ୟ ଆକାରରେ ଆଉ କିଛି ସୋରିଷ ପିଡ଼ିଆ, ରାଇସ୍ ବ୍ରାନ୍, ଆକୁ ସବୁ ଦେଇ ଯୋଉ ଚାଉଳ କୁଣ୍ଡା ଗୁଣ୍ଡ ତାକୁ ମିଶେଇକିରି ଗୋଟେ ଖାଦ୍ୟ ପ୍ରସ୍ତୁତ କରି ବ୍ୟାଗରେ ଆପଣ ବାନ୍ଧିପାରିବେ। ଯଦି ପ୍ଲାଙ୍କଟନ ଏଇଟାକୁ ଗୋଟେ ଡୋଜ୍ ତିଆରି ହେଇଗଲେ ଗୋଟେ ଡୋଜ୍ ମାରିଦେବେ, ଆଉ ଗୋଟେ ଡୋଜ୍ ଯଦି ପ୍ଲାଙ୍କଟନ ଆବଶ୍ୟକ ପ୍ଲାଙ୍କଟନ ଆପଣଙ୍କର ହେଇଗଲା ତାହେଲେ ଆଉ ମାରିବେନି, ତାକୁ ବସ୍ତାରେ ପୁରେଇକିରି 3-4 ଜାଗା ପୋତି ଦେଲେ ମାଛ ସେଉ ଖାଇବେ ଖାଦ୍ୟ ଆକାରରେ, ବା ପାଣିରେ ଆସ୍ତେ ଆସ୍ତେ ହଲିକିରି ସେ ଡାଇଲ୍ୟୁଟ୍ ହେଇକିରି ପ୍ଲାଙ୍କଟନ ତାର ତିଆରି ହବ। ଆଉ ଅଧିକ ଯଦି ଆମେ ତିଆରି କରିବା ତାହେଲେ ଅକ୍ସିଜେନ୍ ସର୍ଟ ହବ, ଯାହାଫଳରେ କି ମାଛ ମାନେ ଅକ୍ସିଜେନ୍ ନେବାକୁ ତାଙ୍କୁ ଅସୁବିଧା ଭୋଗିବେ ଏବଂ ରାତିରେ ମାଛ ଭାସିବେ, ଅକ୍ସିଜେନ୍ ବା ଅମ୍ଳଜାନ କମିଗଲେ ମାଛ ଭାସିବେ। ତେଣୁ ଏଇ ପ୍ଲାଙ୍କଟନକୁ ଆମକୁ ଜଗିକିରି କରିବାକୁ ପଡ଼ିବ, ଯାହାଫଳରେ କି ପାଣିର ଟ୍ରାନ୍ସପରେନ୍ସି ସ୍ୱଚ୍ଛତା ଆମକୁ 40 ସେଣ୍ଟିମିଟର ରଖିବାକୁ ପଡ଼ିବ। ଆପଣଙ୍କ ଉପଦେଶ ମାନି କାମ କରିଥିବାରୁ ପାଣିର ପିଏଚ୍ ଫେଚ୍ ବି ଠିକ ଆସିଛି, କଲର୍ ବି ଭଲ ଆସିଛି, ଆଉ ତାପର ଷ୍ଟେଜ୍ରେ କ'ଣ କେମିତି ହବ ଆପଣ ଟିକେ ମୋତେ ଟିକେ ଆସିକି ଟିକେ କହିଲେ, ଟିକେ ମୁଁ ସବୁ ଜାଣିଲେ କେମିତି ସକ୍ସେସଫୁଲ ହେବି ସେ ବିଷୟରେ ଆପଣ ଟିକେ ଯୋଗାଯୋଗ ରଖିବେ। ନାଇଁ ଆପଣଙ୍କୁ ଯେତେବେଳେ ଯୋଉ କାମ ଦିଆହେଇଛି ଆପଣ ନିର୍ଦ୍ଦିଷ୍ଟ ସମୟରେ କରି ଦେଖେଇଛନ୍ତି, ଆପଣ ସଫଳ ଚାଷୀ ହେବା ସାଙ୍ଗରେ ଅନ୍ୟମାନଙ୍କୁ ବି ଆପଣଙ୍କର ଯୋଉ ଉପଦେଶରେ ଆପଣ କାମ କରିଛନ୍ତି ତାକୁ ବି ଅନ୍ୟ ଲୋକଙ୍କୁ ସେୟାର କରିବେ, ବାଣ୍ଟିବେ, ଯାହାଫଳରେ କି ଆପଣ ଭଳିଆ ଆଉ କିଛି ଚାଷୀ ତିଆରି ହେଇପାରିବ। ତେଣୁ ମତ୍ସ୍ୟଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଶେଷରେ ଏତିକି ଅନୁରୋଧ କରିବି, ପୋଖରୀ ଯେଉଁ ଅବସ୍ଥାରେ ଥାଉ, ଯେଉଁ ସାଇଜ୍ରେ ହେଇଥାଉ, ପୋଖରୀ ପ୍ରସ୍ତୁତି ନିଶ୍ଚିତ କରିବେ। ପୋଖରୀ ପ୍ରସ୍ତୁତି ନକଲେ ଆମର ଯେଉଁ ଅନାବନା ଘାସ ରହୁଛି ବା ମାଟିରେ ପଙ୍କ ରହୁଛି, ପାଣିରେ ଆମୋନିଆ ରହୁଛି, ଏଗୁଡ଼ା ସବୁ ଦୂରୀକରଣ କରିକିରି ଜାଣ ନ ଛାଡ଼ିବା ମାଛ ହେବେ ନାହିଁ। ତେଣୁ ପୋଖରୀ ପ୍ରସ୍ତୁତି ପ୍ରଥମ କରିବା ନିହାତି ଆବଶ୍ୟକ।